kecil. Ini manggil aku jelatan yang lebih keras pada yang terlalu ଦେଖନ୍ତୁ ଚାରିଆଡ଼େ ପାହାଡ଼ ଘେରି ରହିଛି, ଗଛ ଲତା ସବୁ ଜିମାରେ ଭରି ଭରପୁର, ବହୁତ ସୁନ୍ଦର ଲାଗୁଛି। ଏ ଆମେ କାର ଗୋଟେ ଫଟୋ ଉଠେଇବା ହେଲା, ଦେଖ ଆମେ ଭିତରକୁ ପହଞ୍ଚି ଯାଇଛୁ। ଆମେ ସେ ରସବାବନ୍ତି ପାହାଚ ମଧ୍ୟ ଆସିଥିଲା। ଆମେ ଏଇ ସ୍ଥାନରେ ପହଞ୍ଚି ପାରୁଛୁ ହେଲେ ଆମେ ସେପଟେ ଆସିଲୁ ଦେଖନ୍ତୁ କେତେ ସାରା ଦୋକାନମାନଙ୍କର ଭୋଗ ମୂର୍ତ୍ତି ଆଉ ଠାକୁରଙ୍କର ଫଟୋ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ରହିଛି। କପିଳାସ ମନ୍ଦିର ଦେଖନ୍ତୁ, କପିଳାସ ମନ୍ଦିର ପୂଜା ଆରମ୍ଭ କରି ମନ୍ଦିର ପୂଜା ଭୁଲ ହେଇଯିବ।
তুমি না হো এটি গ্রহণ করতে না দিতে না বর্ষা না করে দেখতে শুনলে এবং না ଲୋକମାନେ ଜନଗହନ ଗୁଡ଼ିକରେ
mandi dong. Udah bersama kayak si cantik. Mereka video aku, mereka like, share, subscribe. Tapi aku jangan lupa beli ya, nah.